ତୋରି ପାଇଁ ତୋ ପାଇଁରେ ଦେଖିବେ ରାମ ଆଉ ଚିକି ସେ ଗୁଣ୍ଡାମାନଙ୍କଠୁ ବଞ୍ଚି ଘରକୁ ଆସୁଛନ୍ତି। ଆଉ ଘରକୁ ଆସିବା ବାଟରେ ଚିକି କହିଥାନ୍ତି, ରାମ ମୁଁ ତୁମକୁ ଗୋଟେ କଥା କହିବି। ଆଉ ରାମ ତାଙ୍କୁ ପଚାରନ୍ତି, ଷ୍ଟ୍ରେଞ୍ଜ ଗର୍ଲ ତମେ କ'ଣ କହିବାକୁ ଚାହୁଁଛ? ଆଉ କିଛି ସମୟ ପାଇଁ ଚିକିଙ୍କୁ ଲାଗେ କି ରାମ ପୁଣି ଠିକ୍ ହେଇଯାଇଛନ୍ତି। ତାଙ୍କୁ ସେ ହକ୍ କରିନିଅନ୍ତି। ଆଉ ଘରେ ପହଞ୍ଚିଲା ପରେ ରୋହି ଚିକିକୁ ପୋଲିସ ହାତରେ ଦେଇଦିଏ ଆଉ କହେ, ରାମକୁ ଇଏ କିଡ଼ନାପ୍ କରି ନେଇଥିଲା ଆଉ ସମସ୍ତେ ଜାଣିଯିବାରୁ ସିଏ ପୁଣି ଘରକୁ ଫେରି ଆଣିଛି। ଆଉ ଚିକି ଜୋର ଦେଇ କହନ୍ତି କି ତୁ ମିଛ କହୁଛୁ ରୋହି, ତୁ ଅସଲି ସିଆ ନୁହେଁ। ଆଉ କାମିନୀ କହନ୍ତି, ତୁ ଚୁପ୍ କର ଇନ୍ସପେକ୍ଟର, ଏ ଝିଅକୁ ଏଠୁ ନେଇଯାଆନ୍ତୁ ଆଉ ସେ ଯେମିତି ମୋ ରାମର କିଛି ବି କ୍ଷତି ନ କରେ। ଆଉ ପୋଲିସ ତାକୁ ନେଇଯାଏ। ରାମ କିନ୍ତୁ ତାଙ୍କୁ ଛାଡ଼ନ୍ତିନି। ତାଙ୍କ ହାତ ଧରି କହନ୍ତି, ଷ୍ଟ୍ରେଞ୍ଜ ଗର୍ଲ ତମେ ଯାଅନି, ମୋତେ ଛାଡ଼ିକି ଯାଅନି। କିନ୍ତୁ ପୋଲିସ ଚିକିଙ୍କୁ ସେଠୁ ନେଇଯାଏ। ଆଉ ସେତିକି ବେଳେ ରାମ ଧରିଥିବା ଚିକି ହାତକୁ ଛାଡ଼ିଯାଆନ୍ତି ଆଉ ରାମ ତଳେ ପଡ଼ିଯାଆନ୍ତି।